କରୁଣାମୟୀ ମା ବିରଜା ଯଯାତିନଗରରେ ପାଉଛି ପୂଜା ଜଗତ ଜନନୀ ତ୍ରିଶୂଳଧାରିଣୀ ବିଜୟ କରିଅଛି ସିଂହ ବାହିନୀ। ଏଠାରେ ଉପସ୍ଥିତ ଆମର ସମସ୍ତ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜ୍ଞା, ମୁଁ ହେଉଛି ସେଇ ଯାଜପୁର ଜିଲ୍ଲାର ଝିଅ ଆଉ ତାର ଐକ୍ୟ କାହାଣୀ ବିଷୟରେ କ'ଣ ବା କହିବି। ସେ ହେଉଛି ଓଡ଼ିଶାର ମୁଖ୍ୟ ସାକ୍ଷୀ। ଆପଣମାନେ କ'ଣ ଜାଣିଛନ୍ତି ରାଜା ଯଯାତି କେଶରୀ ଏହି ଜିଲ୍ଲାରେ ଅଶ୍ୱମେଧ ଯଜ୍ଞ ପ୍ରତିଷ୍ଠା କରିଥିଲେ। ଏଇଠାରେ ବୌଦ୍ଧମାନଙ୍କର ମଧ୍ୟ ବସବାସ ଥିଲା। ଦିନ ଥିଲା ପୁଷ୍ପରାଣୀ ବିଶ୍ୱ ମହାବିଦ୍ୟାଳୟ ଥିଲା ଦେଶ ଓ ବିଦେଶର ଶିକ୍ଷା କେନ୍ଦ୍ର। ଏଇ ଯାଜପୁର ହିଁ ଥିଲା ବହୁ ରାଜା ମହାରାଜା ମାନଙ୍କର ବାସସ୍ଥଳୀ ଏବଂ ଏହି ଯାଜପୁରରେ ହିଁ ଆପଣ ପାଇବେ ଭାଇଚାରା ଓ ବିଶ୍ୱାସର ବସବାସ ସ୍ଥଳ। କ'ଣ ଆପଣଙ୍କୁ ଜଣାଅଛି ଆମର ଏଇ ଯାଜପୁର ହେଉଛି ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଆଜ୍ଞା, ଆପଣମାନେ ନା ସମୟର ବ୍ୟସ୍ତତା ଭିତରେ ଯଦି କେବେ ବି ସମୟ ମିଳିବ ଆମର ସେଇ ଯାଜପୁର ଘାଟରେ ଥିବା ବିରଜା ମନ୍ଦିର ଏବଂ ବୈଗର ନଦୀକୁ ବୁଲି ଆସିବେ। ଏବଂ ମୁଁ ଆପଣମାନଙ୍କର ଅନୁରୋଧ କରିକି କହୁଅଛି କି ଯେ ଆମ ଯାଜପୁର ଜିଲ୍ଲାକୁ କେବେ ହେଲେ ଭୁଲିବେ ନାହିଁ। ଆମର ସେଇ ଯାଜପୁରର ବସବାସ ଏବଂ ତାହାର କେମିତି ଆମେ ବସବାସ କରୁ ତାହାର ଉପରେ ଏକ ସୁନ୍ଦର ଗୀତରେ ନୃତ୍ୟ ଆଜି କରିବାକୁ ଚାହୁଁଛନ୍ତି। ତ ତାହାରି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ନୃତ୍ୟଟି ଦୟାକରି ଆପଣମାନେ ଦେଖନ୍ତୁ ଏବଂ ଏହି ମଞ୍ଚରେ ଆମେ ତାହାର ଏକ ଛୋଟ ଝଲକ ନିଏ ଦେଖିବା।